ବାଲିଯାତ୍ରା ଆରମ୍ଭ କାଲିଠୁ ବାଲିଯାତ୍ରାରେ ବ ବରେ ବିଜୟ ନିମ୍ନ ଭାବରେ କହି ବରେ ବୁଦ୍ଧାୟତ ମହାନ୍ତି ଗୋଟେ ଛୋଟ ତା ଭିତରୁ ମହମ୍ମଦର ଗୋଟେ ଫିଲ୍ମ ଜୋକ୍ସ ପାର୍ଟ ପ୍ରଥମ ପୁଣି ଥରେ କହିବି ପ୍ରଥମ ଦିନ ବି କହିଥିଲି ସବୁବେଳେ କହିଆସିଛି ଯେ ଆପଣମାନଙ୍କର ବହୁତ ଧନ୍ୟବାଦ ମୁଁ ଯେଉଁଟା ଆରମ୍ଭରୁ କହିଆସିଛି ଆମର ଯେତିକି ଆବାଜ ଆହ୍ୱାନ ଆମର ଯେତିକି ମସାଲ ଆମର ଆପଣଙ୍କ ବିନା ପହଞ୍ଚି ପାରିବ ନାହିଁ ସୋ ୱାନ୍ସ ଏଗେନ୍ ଅ ବିଗ୍ ଥ୍ୟାଙ୍କ ୟୁ ଟୁ ଅଲ୍ ଅଫ୍ ୟୁ ଆପଣଙ୍କ ଯେଉଁ ଲାଇକ୍ସ ଲକ୍ଷ ଲକ୍ଷରେ ହଜାର ମିଳୁଛି ଧନ୍ୟବାଦ ଦ୍ୱିତୀୟ କଥା ମାତ୍ର ଚାରିଦିନ ଭିତରେ ଆପଣ ଆସିଥିଲେ ଗୁରୁବାର ଦିନ ଆପଣ ଫାର୍ଷ୍ଟ ଲାଇଭ୍ ନେଇଥିଲେ ଆପଣମାନେ ସମସ୍ତେ ଥିଲେ ଏଇଠି ଆଉ ଯେତେବେଳେ ଥିଲେ ସେତେବେଳେ ପ୍ରଥମ ଲାଇଭ୍ ମୁଁ ଏଠିକି ଆସିକି ବସିଥିଲି ସନ୍ଲିଶା ଏକେଲା ବସିଥିଲେ ମୁଁ ତାଙ୍କ ପାଖରେ ଆସି ବସିଲି କେବେ କଳ୍ପନାରେ ନଥିଲା ଗୋଟେ ଗୋଟେ ଥିଲା ଯେ ସବୁ ପଥରେ ଆମେ ଯାଉଛୁ ମୋର କଳ୍ପନା ନଥିଲା ଯେ ଆପଣମାନଙ୍କ ଦ୍ୱାରା ଏଇଟା ଏତେ ହୁହୁକି ଜଳିବ ଆଉ ମାତ୍ର ଚାରିଦିନ ପରେ ଆଜ୍ଞା ଇଡ଼କୋରେ ଆମ ସଚିବ ଯିଏ ଇଣ୍ଡଷ୍ଟ୍ରି ସଚିବ ଉଦ୍ୟୋଗ ସଚିବ ମହାସଚିବ ହେମନ୍ତ ବାବୁ ତା ସହିତ ଆହୁରି ଯେଉଁ ଚାରିଜଣ ବାବୁ ଯିଏ ଓଏଫ୍ଡିସିର ତାଙ୍କ ଆସୋସିଏଟ୍ ପୁନା ବାବୁ ଏମାନେ ସମସ୍ତେ ବସିଥିଲେ ଆଉ ଆମ୍ଭେମାନେ ଖାଲି ଏଇଠି ଯୋଗଦାନ ଦେଉନଥିଲୁ ଯେ ଆପଣମାନେ ଖାଲି ବାଇଟ୍ସ ଦେଉ ସେଇଟା ତ ମୋଷ୍ଟ ଇମ୍ପୋର୍ଟାଣ୍ଟ ବଟ୍ ଆମେ ଭାବୁଥିଲୁ ଏ ଯେଉଁ ଆହ୍ୱାନଟା ଅଛି ଏ ଯେଉଁ ଡକରାଟା ଅଛି ସରକାର ପାଖ କେମିତି ପହଞ୍ଚୁ ତ ଡେଲି ଆଫ୍ଟର ଇଭିନିଂ ଆମେ 10:11 ପର୍ଯ୍ୟନ୍ତ ବସୁଥା ମୁଁ ତ କଟକରୁ ଆସେ ମୋ ସହିତ ମ୍ୟାଡ଼ାମ୍ ବମ୍ବେରୁ ଆସିଛନ୍ତି ଏକ୍ସକ୍ୟୁଜ୍ ମି ଆମେ ପଏଣ୍ଟସ୍ ଲେଖୁଥିଲୁ ଯେ କ'ଣ କ'ଣ ପଏଣ୍ଟସ୍ ଆମେ ସରକାର ପାଖେ ରଖିବୁ ଖାଲି ବାଇଟ୍ସ ଦେଲେ ଅସୁବିଧା ହେବନି ତ 5 ପଏଣ୍ଟ ଭିତରେ ଫୁଲ୍ କ୍ରେଡିଟ୍ ଦେବି ସନ୍ଲିଶା ଆଉ ତାଙ୍କ ଇନ୍ଭେଷ୍ଟମେଣ୍ଟ ସଫ୍ଟୱେର୍ ହଜବେଣ୍ଡ ସଫ୍ଟୱେର୍ ଯିଏ ଅଛନ୍ତି ସଞ୍ଜୟ ବାବୁ ଆଜି ରାତି 4 ପର୍ଯ୍ୟନ୍ତ ବସିକି ଗୋଟେ କଲରଫୁଲ୍ ଫୁଲ୍ PPT ଯେମିତି ଗୋଟେ ବୋର୍ଡ଼ ମିଟିଂରେ ଦିଆହୁଏ ସଫ୍ଟୱେର୍ କମ୍ପାନୀଜ୍ରେ ଫୁଲ୍ ସ୍କ୍ରିନ୍ରେ ଅଧ ଘଣ୍ଟା ଖାଲି ସେ କହୁଥାନ୍ତି ସଚିବ ବାବୁ ଶୁଣୁଥାନ୍ତି ପ୍ରାଞ୍ଜଳ ଓଡ଼ିଆରେ ସିଏ ଉତ୍ତର ଦେଉଥାନ୍ତି ଓଡ଼ିଆ ବୁଝନ୍ତି ସେ ସେଇଟା ମୋତେ ଆଶ୍ଚର୍ଯ୍ୟ ଖୁସି ବି ଲାଗିଲା ଆମ ଭାବୁଥିଲୁ ସେ ବାହାରେ ଆସିଛନ୍ତି କାଳେ ହିନ୍ଦୀ ଇଂଲିଶ୍ କହିବୁ ନୋ ସିଏ ତ କହୁଥିଲେ ଆଉ ମେମ୍ବର୍ସ କାହାନ୍ତି ପୁରା ତାଙ୍କ କନଫରେନ୍ସ ହଲ୍ଟା ଖୋଲା ଥିଲା ଆମେ ଭାବିଲେ ଆଜ୍ଞା 15 ମିନିଟ୍ 20 ମିନିଟ୍ ହେବ ମିଟିଂ ଭାଇ ଆମେ  11:30 ପଶିଲୁ ଗୋଟେ 20:30 ବାହାରିଲୁ 2 ଘଣ୍ଟା ତା ଭିତରୁ ଘଣ୍ଟା ଉପରେ ସେ ଶୁଣୁଥାନ୍ତି ଯେଉଁ ଯେଉଁ ପଏଣ୍ଟସ୍ କହିଛୁ ସେ ପଏଣ୍ଟସ୍ ବିଷୟରେ ମୁଁ ସଂକ୍ଷିପ୍ତରେ କହିଦେଉଛି ଆମେ ଲଙ୍ଗ୍ ଟର୍ମ ଗୋଟେ କହିଥିଲୁ ଏକ୍ଜିବିସନ୍ ବିଷୟରେ ଯେଉଁଟା ସବୁଠୁ ଇମ୍ପୋର୍ଟାଣ୍ଟ ହଲ୍ ଯେଉଁ ସମସ୍ୟା ମିଡ୍ ଟର୍ମ ଯେ 6-7 ମାସ ଯେଉଁଟା ଲାଗିପାରେ ଆଉ ଗୋଟେ ସର୍ଟ ଟର୍ମ ଏବେ ନେକ୍ସଟ 20-25 ଫିଲ୍ମ କି 15 ଫିଲ୍ମ ଯେଉଁଟା ନିର୍ମାଣ ହେଉଛି ରିଲିଜ୍ ହେବକୁ ନେକ୍ସଟ 4-5 ମାସ ଭିତରେ କେମିତି ଦେଖେଇ ହେବ ତ ଆମେ ମିଶନ ଶକ୍ତିରୁ କିଛି ହଲ୍ସ ଆଣିବୁ ଆପଣଙ୍କର PPP ପ୍ରେଜେଣ୍ଟେସନ୍ କିଛି ହେଇପାରିବ କେଉଁ ହଲ୍ ଗୁଡ଼ା ଡିଫଙ୍କ୍ଟ ଅଛି ଯେଉଁଟା କିଛି ସବସିଡ଼ି ଦ୍ୱାରା ଇମିଡ଼ିଏଟ୍ଲି ଚାଲୁ ହୋଇପାରିବ କାରଣ 150 କି 300 କରକୁ ନିଶ୍ଚୟ ବର୍ଷା ଭରସା ଲାଗିବ ସେଇଟା ଗୋଟେ ଦ୍ୱିତୀୟ ଡିଷ୍ଟ୍ରିବ୍ୟୁସନ୍ ଅଫ୍ ଇଏଟାକୁ OFDC ହାତକୁ ଆସୁ ସେମାନଙ୍କ ଗୋଟେ ଟ୍ରାନ୍ସପରେନ୍ସି ହେଉ ଆମର ଡିଷ୍ଟ୍ରିବ୍ୟୁସନ୍ ନ୍ୟାଚୁରାଲି ଇଟ୍ସ ଅ ପ୍ରାଇଭେଟ୍ ସେକ୍ଟର କିନ୍ତୁ ଗୋଟେ ଭଲ କୋଡିସନ୍ ସହିତ ଫିଲ୍ମର ଡିଷ୍ଟ୍ରିବ୍ୟୁସନ୍ ହେଉ କାରଣ ବିତରଣ ଯେଉଁଟା ସେଇଟା ସବୁଠୁ ଆବଶ୍ୟକ ଥାର୍ଡ଼ ଆମେ ପଲିସିସ୍ ବିଷୟରେ କଥା ହେଲୁ ଯେଉଁ ପଲିସିସ୍ ଗୁଡ଼ା 2019 ଡିଫଙ୍କ୍ଟ ହେଇଯାଇଥିଲା ପୁଣି ଆରମ୍ଭ ହୋଇଛି ଏବଂ ସେଇଟା ସେ ପ୍ରତିଶ୍ରୁତି ଦେଇଛନ୍ତି ଜାନୁଆରୀ ଫେବୃଆରୀ ଦ୍ୱାରା ପଲିସି ରିନ୍ୟୁ ହୋଇଯିବ ଯେଉଁଥିରେ କି ଆପଣ ଗୋ ସିଫ୍ଟ ସିଙ୍ଗଲ ୱିଣ୍ଡୋ କ୍ଲିୟରେନ୍ସ ଲୋକେସନ୍ ପରମିସନ୍ସ ଆପଣଙ୍କର ସବସିଡ଼ିଜ୍ ଯେଉଁଟା ସବୁଠୁ ଇମ୍ପୋର୍ଟାଣ୍ଟ ଆଚ୍ଛା ସିଏ ବି ଆଶ୍ଚର୍ଯ୍ୟ ହିଁ କହିଲେ ଯେ ଜୁଇଗାଟୋ ପାଇଁ ନନ୍ଦିତା ଦାସ ଆସିଥିଲେ ନିଜେ ସେ ଜାଣିନଥିଲେ ଆଉ ତାଙ୍କୁ ମିଳିଗଲା ବହୁତ ପରିମାଣର ସବସିଡ଼ି ବିକଜ୍ ଯେଉଁ କାହାଣୀଟା ଥିଲା ଆଉ ଦେଖିଲା ଆମର ବି କାହାଣୀ ସେ ଡେଲିଭରି ବଏ ଥିଲା ତ ନନ୍ଦିତା ଦାସ ବି ଜାଣିନଥିଲେ ଯେ ଆମ ପାଖରେ ସବସିଡ଼ିଜ୍ ଅଛି ସୋ ଆୱେର୍ନେସ୍ଟା ଟିକେ କେଉଁଟା କେଉଁଠି ଲ୍ୟାକ୍ କରୁଥିଲା ଆପଣଙ୍କ ମାଧ୍ୟମରେ ଆମେ କ୍ଲିୟର କରିବୁ ଯେ ପ୍ରଡ୍ୟୁସର୍ସଙ୍କ ଡାଇରେକ୍ଟର୍ସଙ୍କ ପାଇଁ ଆମ ଫିଲ୍ମମାନଙ୍କ ପାଇଁ ଅଲରେଡ଼ି ପଲିସିସ୍ ଅଛି ତୃତୀୟ ଚତୁର୍ଥ ଆମେ କଳିଙ୍ଗ ଷ୍ଟୁଡ଼ିଓ ବିଷୟରେ କଥା ହେଉଥିଲୁ ବହୁତ ଘୁମର ଉଠୁଥିଲା ବହୁତ ଗୁଜବ ଉଠୁଥିଲା ଯେ ଭାଇ କଳିଙ୍ଗ ଷ୍ଟୁଡ଼ିଓରେ କ'ଣ ହେଉଛି କ'ଣ ନାହିଁ ବହୁତ ପଇସା ଖର୍ଚ୍ଚ ହେଉଛି ଇଟ୍ ଇଜ୍ ଖାଲି ଇଣ୍ଡଷ୍ଟ୍ରି ହିତ ପାଇଁ ସୁଟିଂ ସେଟ୍ସ ଆପଣଙ୍କର ମେକଅପ୍ ରୁମ୍ସ ଆପଣଙ୍କର ବୋର୍ଡ ରୁମ୍ ଡିସ୍କସନ୍ ଗୋଟେ ଯେମିତି ମିନି ଫିଲ୍ମ ସିଟି ତିଆରି ହେବାର ୱାନ୍ ଅଫ୍ ଦ ଟପ୍ ଆର୍କିଟେକ୍ଟ ଯେଉଁମାନେ ପାଟନାରେ ବି ଫିଲ୍ମ ସିଟି କରିଛନ୍ତି ତାଙ୍କୁ ଡକାଇକି କାମ ବହୁତ ଅଗ୍ରସର ଯାଇଛି ତାପରେ ନେକ୍ସଟ ଆମର ଟିକେଟ୍ ପ୍ରାଇସିଂ ହେଉ ଇତ୍ୟାଦି ଯେଉଁ ଯେଉଁ ପଲିସିସ୍ ଆମେ କଥା ହେଲୁ ସେ ପ୍ରତିଶ୍ରୁତି ଦେଇଛନ୍ତି ଯେ ମାସେ 1.5 ମାସ ଭିତରେ ଆଉ ପୁଣି ଆମର ଯେଉଁ କୋର୍ ଗ୍ରୁପ୍ ଅଛି ଆମେ 8-10 ଦିନ ଭିତରେ ପୁଣି ଇଏ କରିବୁ ଏତିକି ତ କଥା ଆଜ୍ଞା ସେଥିପାଇଁ ପୁଣି ଆଉ ଥରେ ଆପଣ ଧନ୍ୟବାଦ ଜଣେଇବୁ କିନ୍ତୁ ଏଇ କଥାରେ ମୁଁ ଗୋଟେ ବି କହିବି ଯେ ଏଇଟା ଆମ ପାଇଁ କରୁଛି ମୋ ନିଜର ସ୍ୱାର୍ଥ କିଛି ନାହିଁ ଏଇଟା ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ ଆଉ ଯେଉଁମାନେ ଭାବୁଥିଲେ ଆମେ ରାସ୍ତାରେ କାହିଁକି ବସୁଛୁ ଜନତା ଜନାର୍ଦ୍ଦନ କିଛି ସଦସ୍ୟ ଆମ ଇଣ୍ଡଷ୍ଟ୍ରି ଲୋକ ବି ମୁଁ ଉପରେ ବି କହିପାରୁ କିଛି ଜଣ ଟିକେ ବିଶ୍ୱାସ କରିପାରିଲେ ରାସ୍ତାରେ ବସିଲେ କ'ଣ ହେବ ସେଇ ରାସ୍ତାରେ ବସି ଆମେ ଆଜି ଭଗବାନଙ୍କ ଆଶୀର୍ବାଦ ଜଗନ୍ନାଥ ଏବେ ଜଗନ୍ନାଥଙ୍କ ମହାପ୍ରଭୁଙ୍କର ଭୋଗ ପହଞ୍ଚିଲା ଆମେ ଯାଇକି ଇଡ଼କୋରେ ବସିପାରିଲୁ 4 ଦିନ ଭିତରେ ବହୁତ ଧନ୍ୟବାଦ
ଆପଣଙ୍କର କୁନା ବାବୁଙ୍କୁ, ମହାଶ୍ୱେତା ମ୍ୟାଡ଼ାମ, ସଭ୍ୟ ବାବୁ ଏବଂ ବବି ଇସଲାମ, ଅଖିଳ ଭାଇ, ପ୍ରଣୟ ଭାଇ, ତାପସ ଭାଇ, ଆମେ ସମସ୍ତେ ଗୋଟେ ପରିବାର ଭଳିଆ ବସି ଆମେ କଥା ହେଲୁ। ପୁଣି ଓଡ଼ିଆ ଇଣ୍ଡଷ୍ଟ୍ରିର ଗୋଲ୍ଡେନ୍ ଡେ, ଆଶା ହିଁ ଆଶା, ଗୋଟେ ପିକ୍ଚର ଥିଲା ଆଶାର ଆକାଶ, ଆଶା ହିଁ କରିବ ତାରି ପାଇଁ ଆମେ କରୁଛୁ, ଆମ ପାଇଁ କରୁଛୁ, ପରବର୍ତ୍ତୀ ଜେନେରେସନ୍ ଯେଉଁମାନେ ହିଚକିଚ ହେଉଛନ୍ତି ୟାକୁ ବୃତ୍ତି କରିବେ କି ନାହିଁ। ମୁଁ ଏବେ ବି ଯୁବକ ଯୁବତୀ ମେସେଞ୍ଜରେ ପଠାନ୍ତି, ଭାଇ ଆମେ ଫିଲ୍ମ କରିବାକୁ ଚାହୁଁଛୁ, ଅନେଷ୍ଟଲି କହୁଛି, ଆମେ ସିରିଏଲ୍ କରିବାକୁ ଚାହୁଁଛୁ। ମୁଁ କ'ଣ କରୁଛ ନା କର୍ପୋରେଟ୍ରେ ପଢ଼, ବିକଜ୍ ଇଟ୍ ଇଜ୍ ଅ ଭେରି ଇନ୍ସିକ୍ୟୁର୍ ପ୍ରଫେସନ୍। ଜର୍ଣ୍ଣାଲିଜମ୍ ବହୁତ ପିଲାମାନେ ମୋତେ କୁହନ୍ତି, ଆପଣମାନେ ଜାଣିଥିବେ, ମାସ୍ କମ୍ ପିଲା ବହୁତ ଇଚ୍ଛା ତାଙ୍କୁ କେମିତି ଡିରେକ୍ସନ୍ ଆସିବେ, ବଟ୍ ଏବେ ଆମେ ସାହସ କରିପାରିବୁ ଯଦି ବର୍ଷେ ଦୁଇ ବର୍ଷ ଭିତରେ ଏଇଟା ଗୋଟେ ରୋଟେସନ୍ ହେଇଗଲେ, ଖାଲି ଫିଲ୍ମ ଇଣ୍ଡଷ୍ଟ୍ରି ଟିଭି ଆର୍ଟିଷ୍ଟ ବି ସବୁଠୁ ବେଶୀ ହେଉଛି ଆମର ଜନତା ଜନାର୍ଦ୍ଦନ ପାଇଁ। ଆପଣମାନେ କୁହନ୍ତି ରିମେକ୍ ଚଳୁନି, ଠିକ୍ ଅଛି ଭାଇ, ଶୁଣିଲୁ, ପ୍ରଥା ଗୋଟେ ଆରମ୍ଭ ହେଲା, ପନ୍ ଇଣ୍ଟେଣ୍ଡେଡ଼, ଦମନ ଗଲୁ, ପ୍ରତୀକ୍ଷା ରାଷ୍ଟ୍ର ପୁରସ୍କାର ସହିତ ସମ୍ମାନିତ ହେଲା, ଆପଣଙ୍କ ତିନିଟା ବଡ଼ ବଡ଼ ପିକ୍ଚର, ଇଭେନ୍ ମାଇଣ୍ଡ ଗେମ୍ସ। ତ ଆମେ ଆସ୍ତେ ଆସ୍ତେ ପ୍ରଚେଷ୍ଟା କଲୁଣି କି ହଁ ଭାଇ, କମର୍ସିଆଲ୍ ସିନେମା ସହିତ, ଲଭିନ୍ ଲଣ୍ଡନ ସହିତ ଦମନ ବି ଦରକାର, ଆପଣଙ୍କୁ କେରଳା ଷ୍ଟୋରି ସହିତ ଯବାନ ବି ଦରକାର। ତ ସେଇଟା ଆମେ ଜନତା ଜନ ଯେଉଁ ଭଲ ପାଇବା, ଆପଣ ସାଉଥ୍ ଇଣ୍ଡଷ୍ଟ୍ରିକୁ ଦେଉଛନ୍ତି, ଆମେ ଆମକୁ ତାତ୍ସଲ୍ୟ କରନ୍ତୁନି, ଆମେ ଆପଣଙ୍କ ପାଇଁ ଆପଣଙ୍କୁ ମନୋରଞ୍ଜନ ପାଇଁ କରୁଛୁ, ୟୁ ପେଇଙ୍ଗ ଫର୍ ଦ ଟ୍ୟାକ୍ସେସ୍, ଆଣ୍ଡ 12,000 ଲୋକ ଏଥିରେ ତାଙ୍କର ଭାତ ହାଣ୍ଡି କମାଉଛନ୍ତି। ଆଜ୍ଞା, କେମିତି ଦେଲେ ସବୁଜ କହିଦେଲେ ପ୍ରଶ୍ନ ରହିଲେ।